ଭାବିଲ ତୁମେ ହିଁ ମୋତେ ଡାକିଲ ତୁମେ ହିଁ ଯିଏ ମୋ ମନରେ ଛିଡ଼ା ହୋଇଛି ମୋର ହୃଦୟ ବିଚଳିତ ତୁମେ ହିଁ ମୋ ବିଷୟରେ ଭାବିଲ ତୁମେ ହିଁ ମୋତେ ଡାକିଲ ତୁମେ କେବଳ ମୋ ମନରେ ଠିଆ ହୋ ମୋ ହୃଦୟ ବିଚଳିତ ତୁମେ ଏକୁଟିଆ। ଏକ ସ୍ୱପ୍ନରେ ଜାଗ୍ରତ ହେବା ସେହି ଜାଗାରେ ଏକ ସ୍ୱପ୍ନ ପରି କାଲି ଅନିଜା ହେଉ କିମ୍ବା ବୈଶ୍ରମବାଦ ଜାଣିବା ଏବଂ ନ ଜାଣିବା ଗଲରେ ମୋର ଆଖି ମୋହରେ ପରିପୂର୍ଣ୍ଣ ଏବଂ ମୋର ମନ ଜସ୍ମିନରେ ପରିପୂର୍ଣ୍ଣ।